ଚନ୍ଦ୍ରଗ୍ରହଣ ହେଉଛି ଏକ ସୌରଜାଗତୀୟ ଅବସ୍ଥା। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୁଏ। ଅମାବାସ୍ୟା ତିଥିରେ ସୂର୍ଯ୍ୟ ପରାଗ ହୁଏ। ଯେଉଁ ପୂର୍ଣ୍ଣିମା ଦିନ ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ପୃଥିବୀ ରହେ ଓ ଗୋଟିଏ ସରଳ ରେଖାରେ ରହେ, ସେଦିନ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଏ ବର୍ଷ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଅଛି। ଚନ୍ଦ୍ରଗ୍ରହଣ ଦିନ ସାଧାରଣତଃ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମିର ପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼େ। ସେଥିପାଇଁ ଭୋଜନ କରିବା ଓ ଅନ୍ୟାନ୍ୟ ଦେବନୀତି ବନ୍ଦ କରାଯାଏ, ଯାହାକି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପୂର୍ବରୁ ପ୍ରଚଳିତ ହୋଇ ଆସୁଅଛି। ତେଣୁ ଆଜି ଅପରାହ୍ନ 2:32 ରାତ୍ର 3:55 ପର୍ଯ୍ୟନ୍ତ ପାକ ନିଷେଧ ଓ ଦେବ କାର୍ଯ୍ୟ ପାଳନୀୟ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।